ଦୀପତଳ ଅନ୍ଧାର ଯେଉଁଟା ମାଞ୍ଜର ପ୍ରକଳ୍ପ ହେଉଛି ଦୀପତଳ ଗାଁରେ ଏପର୍ଯ୍ୟନ୍ତ ପାଣି ମାରି ନାହିଁ ଆଉ କୁଦୁଆ ଜିପି ଯେଉଁଟା ମାଞ୍ଜର ଜଳସେପଦ ପାଖରେ ଚନ୍ଦ୍ରପୁର ବିଚୁରେ ଏପର୍ଯ୍ୟନ୍ତ ପାଣି ମାରିନି ଆପଣ ହଡ଼ାକୁଟା ଆଉ ଆଠୁଲି କଥା ତ ବହୁତ ଦୂର କଥା ତା ଘର ତଳେ ମାଞ୍ଜର ଯେଉଁଟା ପ୍ରକଳ୍ପ ହୋଇଛି ତା ଘର ପାଖରେ ସେ ପାଣି ପାଇପାରି ନାହିଁ ଅଠେଇଶ ଗାଁରୁ କେତେ ଗାଁ ତାହେଲେ ମାରିଛି ଅଠେଇଶ ଗାଁରୁ ଯୋଉ ଗାଁରେ କହିବ ଗୋଟେ ଗାଁ ସମ୍ପୂର୍ଣ୍ଣ କୋଉଠେ ପାଣି ଦେଇପାରି ନାହାନ୍ତି ଗୋଟେ ଗାଁ ବି ମାରି ନାହିଁ ଗୋଟେ ଗାଁ ପାଣି ମାରି ନାହିଁ ତାହେଲେ 2013 ହେକ୍ଟର ଯୋଉ କହୁଛନ୍ତି ସବୁ ମିଛ ସବୁ ମିଛ ତାର ଉତ୍ତର କିଏ ଦେବ ମୁଁ ତା ସାମ୍ନାରେ ଦେବି ଶୁଣ ତା ତଳେ ବିରୋଧ ଆମେ ବହୁତ କରିଛୁ ବହୁତ କରିଛୁ ଆପଣ କହିଦେଉଛନ୍ତି ଆଜ୍ଞା ମୁଁ ପ୍ରତିବାଦ କରିଥିଲି ମୁଁ ଲୋକ ପ୍ରତିନିଧି ପଞ୍ଚାୟତର ଗୋଟେ ସରପଞ୍ଚ ମୁଁ ଯେତେବେଳେ ପ୍ରତିବାଦ କରିଥିଲି ମୋତେ ଧମକ ଆସିଥିଲା ଯଦି ଆପଣ ବିଜେଡି ନେତା ଆଉ ସେତେବେଳେ ବିଡିଓ ଆଉ ଆଷ୍ଟାଇଞ୍ଜଳ ମୋତେ ଧମକ ଦେଇଥିଲେ ଲୋକ ଲଗେଇକି ଆଉ ମୋତେ ମାଡ଼ ବି ମାରିଥିଲେ।